ଆଜ୍ଞା, ତାଙ୍କ ସହିତ 2019-2020 ମସିହାରୁ ମୁଁ ଛୁଆବେଳୁ ତାଙ୍କୁ ଦେଖି ଆଇଛି। ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲୁ, DAV ସ୍କୁଲରେ, CDAରେ। ତ ତାଙ୍କର ଆମର ଫ୍ୟାମିଲିୟର ସମ୍ପର୍କ ବି ଭଲ, କିଛି ଖରାପ ନଥିଲା। ତ ଏଇ ଛୋଟ ମୋଟ ପଡ଼ୋଶୀ ଭିତରେ କ'ଣ, ସିଏ ସବୁ କିଛି ଆଜ୍ଞା ନୁହେଁ। ଏଇ ରିସେଣ୍ଟ କିଛି ଦିନ ହେଲା ସେ ଯେଉଁ ତାଙ୍କର ପାର୍କିଂ ଫାର୍କିଂ ସମସ୍ୟା ନେଇକି ଆମ ଭିତରେ ଟିକିଏ ବାଚସା, ମାନେ ତାଙ୍କର ତାଙ୍କର ମୋର ଡାଇରେକ୍ଟଲି ବି ହେଇନଥିଲା। ସିଏ ମୁଁ ତାଙ୍କର PA କହିଥିଲି ଯେ ଭାଇଙ୍କୁ କହିବେ ଗାଡ଼ି ଗୁଡ଼ା କାଢ଼ିଦେବାକୁ, ସେଠୁ ସିଏ ମୋ ବଡ଼ ଭାଇଙ୍କୁ ଫୋନ୍ କରିଥିଲେ। ମୋ ବଡ଼ ଭାଇ କହିଲେ ଆମର ଟିକିଏ ଗାଡ଼ି ଗୁଡ଼ା କାଢ଼ିଦିଅ, କାଢ଼ିଦେଲେ ଟିକିଏ ଭଲ ହେବ, କାହିଁକିନା ଆମକୁ ହଇରାଣ ହେଉଛୁ ଆମେ। ତ ସିଏ ସେଇ ଜିନିଷଟା ତାଙ୍କ ମନ ଭିତରେ ରହିଗଲା। ସିଏ ମୋତେ କହିଥିଲେ ଯେ ତୋତେ ମୁଁ ମଦିନେ, ମାନେ ମଦ୍ୟପ ଅବସ୍ଥାରେ ଆଜ୍ଞା କହିଲେ, ଆଉ କହିଲେ ମୁଁ ଭାଇ ନମସ୍କାର କଲି, ମୋତେ କହିଲେ ତୋତେ ରାଜନୀତିରୁ ମୁଁ ସଫା କରିଦେବି, ତୋର ବହୁତ ମୁହଁ ବଢ଼ିଗଲାଣି। ତ ମୁଁ ଆଉ ଭାଇ ତାଙ୍କୁ କିଛି କହିନଥିଲି। ସେ ଜାଗାଟା ଆଜ୍ଞା ମୋର ଆଜ୍ଞା ହିରୋ ଠୁ MP ଭିତରେ ତାଙ୍କ ଚରିତ୍ରର ଆକାଶ ପାତାଳର ଡିଫରେନ୍ସ ଅଛି। ସିଏ ଗୋଟେ ପ୍ରକାର ସ୍କ୍ରିନ୍ରେ ଦେଖାନ୍ତି, ଆଉ ଗୋଟେ ପ୍ରକାର ସିଏ ବାହାରେ ରୁହନ୍ତି। ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ କେହି କହିବେନି। ଆଜ୍ଞା ମୋର ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ, ସିଏ ଗୋଟେ ମୋର ବଡ଼ ଭାଇ। ସେ ଯେଉଁ ଛୋଟ ଇସ୍ୟୁଟାକୁ ଏତେ ବଡ଼ କରୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଏଇଟା ମୋ ସହିତ କଲେ ଆଉ କାହା ସହିତ କରିବେନି। ଏଇଟା ଦଳର ଇଜ୍ଜତ ସହିତ ଷ୍ଟ୍ରେଟ୍ ଫରୱାର୍ଡ଼ ସେ ଖେଳୁଛନ୍ତି। ସେ ପୋଲିସ ପ୍ରଶାସନକୁ ଡାଇରେକ୍ଟ ଟ୍ୱିଟ୍ କରୁଛନ୍ତି, IIC ନାଁ ଟ୍ୱିଟ୍ କରୁଛନ୍ତି, ମୋ ନାଁରେ ଆଣ୍ଟି ସୋସିଆଲ ଟ୍ୱିଟ୍ କରିଦେଉଛନ୍ତି, ମାନେ କିଛି ନାହିଁ। ସିଏ ମାନେ ହୋମ୍ ଡିପାର୍ଟମେଣ୍ଟକୁ ତାହେଲେ ମାନେ ଚ୍ୟାଲେଞ୍ଜ କଲା ଭଳିଆ ମୋତେ ଲାଗୁଛି, ନିଜ ଘରେ ରହି ନିଜ ଘର ଭାଙ୍ଗିଲା ଭଳିଆ ସେ କାମ କରୁଛନ୍ତି। ଆଉ ମୁଁ ଆଜ୍ଞା ମୋର ମୁଁ ପାର୍ଟି ଫୋରମ୍ରେ ଯିବି, ମୁଁ ଆମ ଜିଲ୍ଲା ସଭାପତିଙ୍କୁ ଲିଖିତ ଅଭିଯୋଗ କରିବି ଯେ ମୋ ସହିତ ଏଇଟା ଯେଉଁ କରାହେଇଛି ବହୁତ ନିନ୍ଦନୀୟ। ମୋ କିଛି ଅପରାଧ ନଥାଇକି ମୋର ଯେଉଁ ଅପରାଧୀ ସେ କଲେ, ମୁଁ ଯେଉଁ ଏଇ ଯେଉଁ କ୍ୟାମେରା ଫେସ୍ କରିବାକୁ ପଡ଼ୁଛି, କି ମୋତେ ଅଯଥାଟାରେ ଏଇ ଯେଉଁ ହଇରାଣ ହେଉଛି, ମୋ କାମଧନ୍ଦା ଛାଡ଼ି ମୋତେ ଆସି ମୋର ଏଇ ଟାଇମ୍ ବର୍ବାଦ କରିବାକୁ ପଡ଼ୁଛି, ମୁଁ ସେଇଥିପାଇଁ ତାଙ୍କ ପାଇଁ ନିଶ୍ଚିନ୍ତ ଜିଲ୍ଲା ସଭାପତିଙ୍କୁ ଜଣାଇବି ଯେ ଏଇ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜ୍ଞା ଆପଣ ଯେତେବେଳେ ମୁଁ କହିଲି ଭାଇ ଆପଣ ଯାଆନ୍ତୁ, ସେ କହିଲା ଆବେ ତୁ ବେଶୀ ଗପ୍ ନାବେ, ବେଶୀ ଇଜ୍ଜତ ଦେବା ସମ୍ମାନ ଦେବା ଦରକାର ନାହିଁ, ତୋର ଇଜ୍ଜତ ହେଇନି ମୋ ସହିତ କଥା ହେବାକୁ, ତୋର ଔକାତ ନେଇ ମୋ ସହିତ କଥା ହେବାକୁ, କହି ତେପଟା ଥଳକୁ ଫୋପାଡ଼ିଦେଲେ। ଆପଣ ସେ ଭିଡ଼ିଓରେ ପୁରା ପ୍ରୋମିନେଣ୍ଟ ଶୁଣିପାରିବେ। ମୁଁ ତାପରେ କହିଲି ଆପଣଙ୍କର ବି ଇଜ୍ଜତ ନାହିଁ ମୋ ସହିତ କଥା ହେବାକୁ, ସେଠୁ ସିଏ ମୋତେ କହିଲେ ତୁ ଯାବେ ଯା। ଆଉ ତାପରେ ଆଜ୍ଞା ଜଣେ କ'ଣ ବି କହିବ, ଟ୍ୱିଟ୍ ସେଇଟା ଆଜ୍ଞା ସେ ଭିଡ଼ିଓଟାକୁ ସେ ଟ୍ୱିଟ୍ କଲେ, 50 ଲାଇକ୍ ହେଇଥିଲା ଯେତେବେଳେ ମୁଁ ସେ ଭିଡ଼ିଓଟାକୁ ଦେଖିଲି। ତାପରେ ସେଥିରେ ଖାଲି ଆଡ଼ଭର୍ସ କମେଣ୍ଟ ଆସୁଥିଲା, ଆଜ୍ଞା ସିଏ ତ ଆପଣଙ୍କୁ ଭଲ ବ୍ୟବହାର କରୁଥିଲେ, ଆପଣ କାହିଁକି ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଆଜ୍ଞା ସିଏ ତ ଆପଣଙ୍କୁ ସେମିତି କିଛି କହିନାହାନ୍ତି। ତ ସାଙ୍ଗେ ସାଙ୍ଗେ ସେ ଟ୍ୱିଟ୍ଟା ଡିଲିଟ୍ ସିଏ କରିଦେଇକି ନୂଆ 2 ଟ୍ୱିଟ୍ ମିଶାଇଲେ, ଯେଉଁଟା ମଦନ ନଥିଲା ଆଉ ତାଙ୍କ ବାବାର ଥିଲା, ଯେଉଁଟାକୁ ସେ ଉକ୍ସେଇକି କରେଇଛନ୍ତି। ଆଉ ଆପଣ ଦେଖିପାରିବେ ଯେ ସେ ଟ୍ୱିଟ୍ଟାକୁ ଯଦି ଫରେନ୍ସିକ୍ ପଠାହେବ, ଅନୁଭବ ମହାନ୍ତି ନିଜେ କହୁଛନ୍ତି ଯେ ଆଚ୍ଛା ଅନୁଭବ ଭାଇ ଯେଉଁ ଆସିଲେ କ'ଣ ହେଲା, ଅନୁଭବ ସିଏ ପ୍ରମ୍ପ୍ଟିଂ କରାଉଛନ୍ତି, ସେ ନିଜେ ସେ ଟ୍ୱିଟ୍ଟାକୁ କରେଇକି ଶୁଣନ୍ତୁ, ଗୋଟେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଗୋଟେ MP ନାଁରେ ଯଦି ମୁଁ କେସ୍ ଦେବି, ଏଇଟା ଗୋଟେ ଅତି ନିନ୍ଦନୀୟ କଥା ହେବ। ମୁଁ ମୋ ଦଳର ସୁପ୍ରିମୋ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି, ମୁଁ କୌଣସି ପ୍ରକାର ତାଙ୍କ ଏଗେନ୍ଷ୍ଟ ଅଭିଯୋଗ ଦେବି ନାହିଁ।